ୱେଲକମ୍ ଟୁ ମାଇ ସେକେଣ୍ଡ ବ୍ଲକ୍। ଗୁଡ଼ ମର୍ଣ୍ଣିଂ ସାଙ୍ଗମାନେ, କେନ୍ତା ଅଛ? ଏ ଭଲ୍ ଥିବ, ମୋର ତ ଫୁଲ୍ ଆଶା ଅଛି ଯେ। ବୋଲେ ଆଉ ସବୁ ଠିକ୍ ଠାକ୍ ତ? ମୋର ଫାର୍ଷ୍ଟ ବ୍ଲକ୍ ଦେଖ୍ଲ, କେନ୍ତା ଲାଗ୍ଲା? ହଁ ଭଲ୍ ନାଇଁ ଲାଗିଥିବା, କାହିଁଲେ ନୂଆ ନୂଆ କରୁଛେ, ଟିକେ ଡର ବି ଅଛେ। କିଛି କଥା ନାହିଁ, ତମର ସପୋର୍ଟ ମିଳିଲେ ତ ମୁଇଁ ଆଗ୍କେ ବଢ଼୍ମି। ଦିଲ୍ସେ ଶୁକ୍ରିୟା କର, ଆଗ୍କେ ବଢ଼ି ପାର୍ସି। ସେଥିରେ ମୋର ଭଲସେ ଇଣ୍ଟ୍ରୋଡକ୍ସନ୍ ଦେଇ ନାଇଁ ପାରିଲି, ମ୍ୟାଡ଼ାମ୍ ମୁଁ କହିଦେଉଛେ। ମୋର ନାଁ ହେଉଛି ଶ୍ରୀରାମ ପଣ୍ଡା, ମୁଇଁ ସୋନପୁରରେ କାମ କରସି ଟାଉନରେ। ମୋର ଗାଁ ହେଉଛି ବିନମହାରାଜପୁର ଓଡ଼ିଶାରେ। ମୁଇଁ ମହିନ୍ଦ୍ରାରେ ସେଲ୍ସରେ କାମ କରସି, ମାନେ ପର୍ସନାଲ ସେକ୍ଟରରେ ଅଛେ ମୁଇଁ, DSC ହିସାବରେ। ମୁଇଁ ତ ସକାଳୁ କାଦି ପାଦି କରି ଅଫିସ ପୁରା ରେଡ଼ି ହେଇଗଲି, ପୁରା ଚକା ଚକରେ ଯାଉ ଅଫିସରେ ଜଣା ପଡ଼ବା ସେନ ହାଲ ଚାଲ କାଇନା। ଖାଇ କିଆଡ଼କେ ଯିମି, କେନ୍ ମାର୍କେଟ ଯିମି, ଆଗ୍କେ ବଢ଼୍ମା। ସାଙ୍ଗ ମାନେ, ମୁଁ ଅଫିସ ଯାଉଥିଲା ବେଲେ ସାଙ୍ଗ ଭେଟିଲି, ଆଉ ସାଙ୍ଗ ରୁମ୍କୁ ଆସିଲି, ଦେଖ ସାଙ୍ଗ କେମିତି ଗୋଟିଏ ପଡ଼ିଛି, ଗୋଟିଏ ଫୋନ୍ ଦେଖୁଛି, କିଛି ତ କାମ ନାହିଁ ନା, ଆଉ କ'ଣ କରିବେ। ଆଉ ଗୋଟେ ସାଙ୍ଗ ଦେଖ କୁଆଡ଼େ ମାର୍କେଟ ବାହାରିଛି, ପୁରା ହ୍ୟାଣ୍ଡସମ୍ ହ୍ୟାଣ୍ଡସମ୍ ହେଇକି, ପୁରା ଜୋତା ଫତା ଲଗେଇକି, ପୁରା ତୋର କ'ଣ ହାଲ ଯାଇଥିବ ଭାଇ, କୁଆଡ଼େ ବାହାରିଛି? ସତ ତୁ ସତ କହୁନୁ, ମୋର ସାଙ୍ଗମାନେ ପଡ଼ିଛନ୍ତି, କୁଆଡ଼େ ବାହାରିଛି ତୁ? ଟଙ୍କି ଦେଖିବାକୁ ଯାଉଛି ନା ମାର୍କେଟ, କ'ଣ ଡ୍ରେସ୍ କିଣିବାକୁ ଯାଉଛି ନା କ'ଣ? ଡ୍ରେସ୍ କିଣିଯାଉଛି, ମୋ ପାଖରେ ନେଇକି ଆସୁନୁ। ହଁ ମୋ ସାଙ୍ଗମାନଙ୍କ ପାଇଁ ଗୋଟେ ନେଇକି ଆସୁନୁ, ଆମ ସେ ଅଛନ୍ତି। ଓହୋ, ଆମ ସାଙ୍ଗମାନେ ଏବେ ମୁଁ ପହଞ୍ଚିଗଲି ଅଫିସ୍କୁ, ଏବେ ଅଫିସର ସମସ୍ତେ ଆସିଛନ୍ତି, ତାପରେ ଆମେ ଦେଖିବି କ'ଣ ନାହିଁ କ'ଣ, ତାପରେ ମୁଁ ବାଇକ୍ ବାହାରିବି, ବାଟରୁ ବାହାରିଲେ ଆପଣଙ୍କୁ ଦେଖେଇବି। ଚାଲ କଥା, ଆମର ଏସ୍ଏମ୍ ସାର୍ ଆସିଗଲି, ଆଉ କହିଲା ଯେ ମାର୍କେଟ ଯାର ନାହିଁ, ଆଜି ସବୁ ରେଜିଷ୍ଟର ପତ୍ର ଟିକେ ଚେକ୍ କରିଦିଅ, ମାନେ ମୁଁ କାମ ସାରେ, ତାପରେ ମୁଁ ଆପଣଙ୍କୁ ପୁଣି ଦେଖାଉଛି। ଏବେ ଅଫିସ୍ କାମ କଥା ସରିଲା, ଏବେ ଲଞ୍ଚ ପାଇଁ ବାହାରିଲି, ଆଉ ଆପଣ ଖାଇଛନ୍ତି ତ? ଯାଆନ୍ତୁ ଖାଇକି ଆସନ୍ତୁ, ମୁଁ ବି ଚାଲିଲି। ଖାଇବାକୁ ଯିବା, ଏ କ'ଣ ଅଛି କି ଜଣେ? ମୁଁ ତ ହୋଟେଲ ଖାଏ। ଏଇଟା ମୋ ସାଙ୍ଗର ବାଇକ୍, ଆଜି ମୋ ବାଇକ୍ଟା ମୋ ସାଙ୍ଗ ନେଇଛି ତ, କେଉଁ ହୋଟେଲରେ ଖାଏ ଚାଲନ୍ତୁ, ଆଜି ଆପଣ ଦେଖେଇବି ସୋନପୁରର ଯେଉଁ ମୁଁ ଡେଲିସିଏ ବି ହୋଟେଲରେ ଖାଏ, ରେଟ୍ ବି କମ୍ ଦିଏ, ଖାନା ବି ଭଲ ଲାଗେ। ଚାଲନ୍ତୁ ହୋଟେଲରେ ଖାଏ, ସୋନପୁର ଗୋମତୀ ହୋଟେଲ, ଶସ୍ତା ସୁନ୍ଦର ମଜବୁତ ଖାନା, ମସ୍ତ ଥାଏ, ମସ୍ତ ଗୁଲାପ ଲଗାଇଛନ୍ତି, ଖାନା ଟିପ୍ଟପ୍ ମସ୍ତ ଲାଗିବ, ମସ୍ତ ଖାନା ବୋଲି ଦେଖନ୍ତୁ, ପୁରା କ୍ୱାଲିଟି ଖାନା, ବେଶ୍ କମ୍ ଦାମ୍ରେ ମସ୍ତ ଖାନା ଦେଖନ୍ତୁ, ଭାତ ଡାଲି ଖଟା ସାଲାଡ଼ ଚିପ୍ସ ଚିକେନ୍ ମସ୍ତ ଦେଖନ୍ତୁ। ଏବେ ଖାନା ସରିଗଲା ଗୋମତୀରେ, ଏବେ ମୁଇଁ ଯାଉଛେ ରୁମ୍କେ, ହ୍ୟାଲୋ ମୋ ରୁମ୍ ଦେଖାମି, ମୁଁ ଯେନ୍ ରୁମ୍ କ୍ୱାର୍ଟର୍ରେ ରହୁଛେ, ଟିକେ 5-10 ମିନିଟ୍ ରେଷ୍ଟ ନେମା ତ, ଚାଲ ତୁମକୁ ଦେଖାଉଛେ। ପହଞ୍ଚିଲି ଖାନା ସାରିକି, ଏଇଟା ମୋ ରୁମ୍ ଦେଖାଉଛି ତ ଆପଣ, ଏଇଟା ମୋ ରୁମ୍ ଅଛି, କ୍ୱାର୍ଟର୍ ଅଛି, ଏଇଟା ମୋ କ୍ୱାର୍ଟର୍, ମୁଁ ଏଠି ରହେ, ଏଇଟା ମୋ କ୍ୱାର୍ଟର୍, ମୁଁ ଏକା ରହେ, ମୁଁ ରେଣ୍ଟ୍ରେ ରହେ, ମୋର ଆଉ କିଏ ରହନ୍ତି, ଏଇଟା ଗୋଟେ ଭାଇଟେ ଆସିଯାଇ ରହିବା ପାଇଁ। ଏବେ ମୁଁ ଅଫିସରୁ ଆସିଲି, ଫ୍ରେଶ୍ ୱାଶ୍ ହେଇକି ଡ୍ରେସ୍ ଚେଞ୍ଜ କରିକିରି ଆସିଲି, ଆଉ ଆଜି ଗୋଟେ ଜାଗା ଆପଣଙ୍କୁ ଦେଖିବାକୁ ଚାହୁଁଥିଲି, ଦେଖେଇ ପାରିଲିନି, କିଛି କଥା ନାହିଁ, ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖେଇବି ସେ ଜାଗା, ଆଉ ଆଜିରେ ମୁଁ ଏ ଭିଡ଼ିଓ ରଖୁଛି। ଆଉ ମୋର ଭିଡ଼ିଓ ଆପଣଙ୍କୁ କେନ୍ତା ଲାଗ୍ଲା, ଲାଇକ୍ ସେୟାର ସବସ୍କ୍ରାଇବ୍ କରବାର ନାଇଁ ଭୁଲ୍ବେ, ଆଉ କମେଣ୍ଟ ଜରୁର କରିବେ, ଆପଣ ଏଇ କମେଣ୍ଟରେ ହିଁ ମୁଇଁ ମୋର ଭୁଲ କେନ୍ଟା କାଣା ଜାଣିପାରମି, ଆପଣ କେନ୍ଟା ଭୁଲ ଥିବା ବେଲେ ମୁଇଁ ସେ ସୁଧାରବା ଲାଗି ଚେଷ୍ଟା କର୍ମି, ପ୍ଲିଜ୍ କମେଣ୍ଟ କରବେ, ଆଉ ଭିଡ଼ିଓକେ ଜ୍ୟାଦା ସେଦା ସେୟାର କରିବେ, ଠିକ୍ ଅଛେ? ଆପଣଙ୍କର ସପୋର୍ଟ ହେଲେ ମୁଁ ଆଗ୍କେ ବଢ଼ିପାରମି, ଠିକ୍ ଅଛେ? ଟାଟା, ନେକ୍ସଟ ଭିଡ଼ିଓ ମିଲ୍ମା।